ଭାଇ ସନ୍ଧ୍ୟାବେଳେ ବାହାରି ପଡ଼ୁଛି ୱାକିଂ ପାଇଁ, ଷ୍ଟାଡିୟମରେ ହିଁ ୱାକିଂ କରେ। ବଢ଼ିଆ ଲାଗୁଛି କ୍ଲାଇମେଟ୍ରେ। ଏ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ହେଲା ରୋଡ଼ଟା, ତା ସେପଟଟା ମେନ୍ ରୋଡ଼ଟା। ଏଇ ଦୂରରେ ଦିଶୁଛି ସାଇ ମନ୍ଦିର। ହଁ, ଏଇଟା ହେଲା ଶିରିଡ଼ି ସାଇ ମନ୍ଦିର। ଇଏ ଦେଖନ୍ତୁ ସେଠି ୱାଟର୍ ଫାଉଣ୍ଟେନ୍, ମ୍ୟୁଜିକାଲ୍ ୱାଟର୍ ଫାଉଣ୍ଟେନ୍ ଅଛି। ଇଏ ଦେଖନ୍ତୁ ଶିରିଡ଼ି ସାଇ ମନ୍ଦିର, ଷ୍ଟାଡିୟମଟା ତା ପାଖରେ ଲାଗିକି ଅଛି। ବଢ଼ିଆ ଲାଗୁଛି ନା? ଦେଖନ୍ତୁ ଷ୍ଟାଡିୟମ ସାଇଡ଼୍ରେ ମାନେ ୱାକିଂ ପାଇଁ ବି ପାଥ ବି ହେଇଯାଇଛି। ତ ଏପଟେ ସେପଟେ ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ପାହାଡ଼। ଏଠି ଦେଖେଇ ଦେଉଛି, ଦେଖନ୍ତୁ।